Hello everyone, welcome back to my channel. ଏ ହେଉଛି ଶ୍ୱେତ ପ୍ରବାଳ। ଶ୍ୱେତ ପ୍ରବାଳ ବା ହ୍ୱାଇଟ୍ କୋରାଲ କ'ଣ କାମ କରେ ମୁଁ ଜାଣିନି। ମୋର ଏତେ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ ନାହିଁ, କିନ୍ତୁ ମୋ ବାପାଙ୍କର ଯେହେତୁ ବିଶ୍ୱାସ ଅଛି, ମୁଁ ତାଙ୍କ ଉପରେ ବିଶ୍ୱାସ କରି ନିଜର ଭଲ ଲାଗି ଏଇ ଧଳା ପ୍ରବାଳ, ଶ୍ୱେତ ପ୍ରବାଳଟିକୁ ଧରି ଚାଲିଲି ବଣିଆ ଦୋକାନ। ସେଠି ଯାଇ ନରିଆ ଭାଇଙ୍କୁ ଦେଲି ମୋର ଗୋଟେ ମୁଦି ବନେଇବା ପାଇଁ। ସେ ପଥରଟିକୁ ବହୁତ ପରିଶ୍ରମରେ ଟାଇମ୍ ନେଇ କେତେ ସୁନ୍ଦର ଭାବରେ ତିଆରି କରୁଛନ୍ତି ଦେଖନ୍ତୁ। ଗୋଟେ ପଥରକୁ ଗୋଟେ ଗହଣା ବା ଗୋଟେ ମୁଦିରେ ପରିଣତ କରିବା ପାଇଁ କେତେ ଧୈର୍ଯ୍ୟ ଦରକାର। ସେଥିଲାଗି ସେ 2ରୁ ଅଢ଼େଇ ଘଣ୍ଟା ସମୟ ନେଇ ମୋ ଲାଗି ମୁଦିଟି ତିଆରି କରିବାରେ ଲାଗି ପଡ଼ିଛନ୍ତି। ମୁଁ ବି ନ ଖାଇ ନ ପିଇ ବସିଛି, କାରଣ ମୁଁ ଆଜି ଯେତେବେଳେ ଗଲି, ସେତେବେଳେ ଦୋକାନରେ ବହୁତ ଭିଡ଼ ଥିଲା। ବିଭିନ୍ନ ପ୍ରକାରର ଡିଜାଇନ୍ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏଠି ବସି ମୋର ମୁଦି ତିଆରି କରେଇ ନେଉଛି। ଏଇ ଦେଖନ୍ତୁ କେତେ ପ୍ରକାରର ଡିଜାଇନ୍। ଏସବୁ ଡିଜାଇନ୍ କାହିଁକି ମୁଁ ଆପଣଙ୍କୁ ଦେଖାଉଛି? କାରଣ ଗଲାବେଳେ ଦୋକାନରେ ବହୁତ ଭିଡ଼ ଥିଲା, ମୋତେ ୱେଟ୍ କରିବା ପାଇଁ ପଡ଼ିଲା। ହେଲେ ନିଜର ଜିନିଷଟିକୁ କରାଇବା ପାଇଁ ମୋତେ ଅପେକ୍ଷା କରିବା ଦରକାର ଥିଲା। ସେଠି ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହୁଛି, ଶୁଣନ୍ତୁ। ଷ୍ଟୋରି ତ ନୁହେଁ, ସତ କଥା। ଆଜିକାଲି ସୁନାର ଦାମ ଏତେ ଅଧିକ, କହିଲେ ନ ସରେ। ହଁ, ଆଜିକାଲି ଟିକିଏ ଦର କମିଲେ ବି ଲକ୍ଷେ ଚାଳିଶ ବୟାଳିଶ ଏମିତି ରହିଛି। ଏଇ ଯେଉଁ ହାର, ଏଇ ହାରଟି ଜଣେ ଭଉଣୀ ଡିସାଇଡ଼୍ କରୁଥିଲେ କିଣିବା ପାଇଁ, ହେଲେ ସେ କିଣିପାରିଲେ ନାହିଁ ସୁନାର ଅଧିକ ଦାମ ଯୋଗୁଁ। ବର୍ତ୍ତମାନ ମୋ ମୁଦିଟି ବନେଇ ବନେଇ ଦେଇଛନ୍ତି ଆଉ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ପଥରରୁ ଗୋଟେ ଗହଣାରେ କନଭର୍ଟ ହେବାରେ ବହୁତ ଟାଇମ୍ ନିଏ, କିନ୍ତୁ ବହୁତ ସୁନ୍ଦର ଲାଗେ, ହ୍ୟାଣ୍ଡମେଡ଼୍ ଜିନିଷ ନୁହେଁ? ତାପରେ ମୁଁ ଆସିଯାଇଛି ଘରକୁ। ଖାଇଲା ବେଳେ ମୋ କୁନି ପୁଅ ସାଙ୍ଗରେ ଖେଳୁଛି। ଦେଖନ୍ତୁ ସେ କେତେ କ୍ୟୁଟଲି ମୋ ସହିତ ଖେଳୁଛି। ହେଇ, ସେ ପଡ଼ିଗଲା। ବାହାରେ ହେଉଛି ବର୍ଷା, ସେଥିଲାଗି ଆମେ ଭିତରେ ବସି ସମସ୍ତେ କୁବୁଜି ବଜାଉଛୁ ଆଉ ଖେଳୁଛୁ। ଏଇ ଦେଖନ୍ତୁ, ସେ କେତେ ଦୁଷ୍ଟ ହେଉଛି। ମୁଁ ଟିକେ କାଟିବି। ବାବା ନେବେ। ମୁଁ ଭାଜିଆରୁ ଆଣିଥାନ୍ତି ଗୋଟେ। ଡଙ୍ଗ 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 ଡଙ୍ଗର ଡଙ୍ଗ, ଚିକି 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 ଚିକି। ଏ ଏ, ଦେ ଦେ ଦେ, ଏ ଦେ। ପ୍ରବଳ ବର୍ଷା। ଦେ, ସେ ବେକରେ ଗଳେଇ ତାପରେ ବଜେଇବ। ଏ ଦେ।